ପାଣିରେ ଯୋଉ ଜିନିଷଟା ଭାସେ କଣ ପାଇଁ ଭାସିଥାଏ? ପାଣିର ଓଜନ ଠାରୁ ସେ ଜିନିଷର ଓଜନଟା କମ୍ ଥାଏ ବୋଲି ସେ ଜିନିଷଟା ଭାସିଥାଏ। ବୁଡ଼ିଥାଏ ଯୋଉଟା ସେଟା କଣ ପାଇଁ ବୁଡ଼ିଥାଏ? ପାଣିର ଓଜନ ଠାରୁ ସେ ଜିନିଷର ଓଜନ ଅଧିକ ହେଇଥାଏ ବୋଲି ବୁଡ଼ିଯାଇଥାଏ। ଦେଖିବା ଏଇଟା ପାଣି ଦେଖ, ମ୍ୟାଜିକ୍ କରିବା କୋଉଟା ବୁଡ଼ିବ କୋଉଟା ଭାସିବ। ଏଇଟା କଣ ନୁହେଁ? ଫୁଲ। ଏଇଟା ଭାସିବ ନା ବୁଡ଼ିବ? ଆମେ ପାଣିରେ ପକେଇବା। ଦେଖ ଏଇଟା ଭାସୁଛି ନା ବୁଡ଼ୁଛି? ଭାସୁଛି। କଣ ପାଇଁ ଭାସୁଛି? ହାଲୁକା। ପାଣିର ଓଜନ ତୋର ଓଜନଟା ହାଲୁକା। ହାଲୁକା ହେଇକି ରହିବ। ଏଇଟା କଣ? ବୁଡ଼ି। ବୁଡ଼ିକି ପକେଇବା। ବୁଡ଼ି ପକେଇଲେ ଏଇଟା ଭାସିଲା ନା ବୁଡ଼ିଗଲା? ବୁଡ଼ିଗଲା। ଦେଖ ଗ୍ଲାସକୁ ଦେଖ ସବୁ ବୁଡ଼ିଗଲା। ये कोई ତଳେ ପଡ଼ିଗଲା। ତାର ଓଜନଟା ଅଧିକ। ବୁଡ଼ିର ଓଜନ ଅଧିକ, ସେଥିପାଇଁ ସେ ବୁଡ଼ିଗଲା। ଏଇଟା ଫୁଲ। ଫୁଲ ପକେଇବା। ଫୁଲଟା ଭାସୁଛି ନା ନାହିଁ? ଭାସିଲା। ଫୁଲର ଓଜନ ହାଲୁକା। ଏଇଟା ସଫ୍ଟ ପିନ୍। ଦେଖ ସଫ୍ଟ ପିନ୍। ଏଇଟା ପକେଇବା। ଏଇଟା ଭାସିଲା ନା ବୁଡ଼ିଗଲା? ବୁଡ଼ିଗଲା। ତାର ଓଜନଟା ଅଧିକ ଥିଲା। ପତ୍ର ପକେଇବା। ଏଇଟା କଣ ରେ? ପତ୍ର। ଏଇଟା ଭାସିଲା ନା ବୁଡ଼ିଗଲା? ଭାସିଲା। ପତ୍ରଟା ହାଲୁକା ଥିବାରୁ ପାଣିରେ ପକେଇଲେ ଭାସୁଛି। ଜାଣିଲ ସବୁ?